ହ୍ୟାଲୋ ଫ୍ରେଣ୍ଡସ୍, ନିହାରିକା ଦାସ ମାନେ କାଳିଜାଇର ଜୟା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଆଜି ଏମିତି କିଛି କଥା ଜାଣିବେ ନିହାରିକାଙ୍କ ବିଷୟରେ ଯାହା ଆଗରୁ ଆପଣମାନଙ୍କୁ କେହି କହିନଥିବେ। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ପାଇବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଇ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ନିହାରିକା ଗୋଟିଏ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଝିଅ ଅଟନ୍ତି। ଆଉ ସେ ଛୋଟବେଳୁ ଆକ୍ଟିଂ କରିବାକୁ ବହୁତ ଭଲ ପାଆନ୍ତି। ଆଉ ଏହାପରେ ସେ ସ୍କୁଲ କଲେଜ ବହୁତ ଜାଗାରେ ଆକ୍ଟିଂ କରି ବହୁତ ସାରା ପ୍ରାଇଜ୍ ମଧ୍ୟ ଜିତିଛନ୍ତି। ଆଉ ଏହାପରେ ନିହାରିକାଙ୍କ ପରିବାରରେ ତାଙ୍କ ବାପା ମାଆଙ୍କ ଛଡ଼ା ତାଙ୍କର ଗୋଟିଏ ସାନ ଭଉଣୀଟିଏ ମଧ୍ୟ ରହିଛନ୍ତି, ଯିଏକି ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି। ତାହେଲେ ଫ୍ରେଣ୍ଡସ୍, କଲେଜରେ ପାଠ ପଢ଼ୁଥିବା ସମୟରେ ନିହାରିକା କିଏ ହେବ ମୋ ହିରୋଇନ୍ର ପ୍ରଥମ ସିଜିନ୍ରେ ଅଡ଼ିସନ୍ ଦେଇଥିଲେ। ଆଉ ଅଡ଼ିସନ୍ ଦେଲା ପରେ ସେ ଏହି ସିଜିନ୍ଟି ଜିତିପାରିନଥିଲେ, କିନ୍ତୁ ଏହାପରେ ଯେତେବେଳେ ସେ ଦ୍ୱିତୀୟ ସିଜିନ୍ରେ ପାର୍ଟିସିପେଟ୍ କରିଥିଲେ ଏହି ସିଜିନ୍ରେ ସେ ପ୍ରଥମ ୱିନର୍ ହୋଇଥିଲେ। ଆଉ ଏହାପରେ ତାଙ୍କର ମଧ୍ୟ ଗୋଟିଏ ଫିଲ୍ମଟି ଅମ୍ଲାନ୍ଙ୍କ ସହ ରିଲିଜ୍ ହୋଇଥିଲା, ଯାହାର ନାଁ ହେଉଛି ତୁ କହିବୁ ନା ମୁଁ। ତ ଏହି ଫିଲ୍ମଟି ଓଲିଉଡ୍ ବକ୍ସ ଅଫିସରେ ବେଶ କିଛି କମାଲ କରିପାରିନଥିଲା। ଆଉ ଏହାପରେ ସେ ଓଲିଉଡ୍ ଜଗତରୁ କିଛି ଦିନ ପାଇଁ ଦୂରେଇ ରହିଥିଲେ। ତ ଏହାର କିଛି ଦିନ ପରେ ତାଙ୍କୁ ଗୋଟିଏ ସିରିଏଲ୍ କରିବାର ଅଫର୍ ମିଳିଥିଲା, ଯାହାର ନାଁ ହେଉଛି କାଳିଜାଇ। ଆଉ କାଳିଜାଇରେ ସେ ବର୍ତ୍ତମାନ ଜୟାର ରୋଲ୍ କରୁଛନ୍ତି। ଆଉ ସେ ଜୟାର ରୋଲ୍ ସେ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ କରୁଛନ୍ତି, ଯାହାଦ୍ୱାରା କି ତାଙ୍କର ଫ୍ୟାନ୍ ଫଲୋଇଂ ବର୍ତ୍ତମାନ ବହୁତ ମାତ୍ରାରେ ବଢ଼ିଯାଇଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କାଳିଜାଇରେ ଜୟାଙ୍କ ଆକ୍ଟିଂ କେମିତି ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏହିଭଳି ଓଲିଉଡ଼୍ ସମ୍ବନ୍ଧିତ ଟିକିନିକି ଖବର ଗୁଡ଼ିକ ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏହି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।